ଆଉ ଆସିଗଲେ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ଟିଭିକୁ ଜାଣି ଓ ଜାଣିବା ନୂଆ ଅଞ୍ଚଳକୁ। କ'ଣ ଆପଣ ଜାଣନ୍ତି କି ଆଜି ଦେଖୁଥିବା ଇ କାର୍ର କ୍ରେଜ୍ କେତେ ଆଗରୁ ବାହାରିଥିଲା ଓ ଟେସ୍ଲାଠୁ ବି ପୁରୁଣା ଗାଡ଼ି ଯାହାର ଇଲେକ୍ଟ୍ରିକ୍ ସିଟିରେ ଚାଲୁଥିଲା। ଗୁଗଲରେ ପ୍ରଥମ କ'ଣ ସର୍ଚ୍ଚ କରାଯାଇଥିଲା? ଯଦି ନାହିଁ ତାହେଲେ ଏଭଳି କିଛି ନୂଆ କଥା ଜାଣିବା ପାଇଁ ଆଜି ଆମ ଟିଭିରେ ଫ୍ୟାକ୍ଟ ନମ୍ବର 1। ଏହି ଫଟୋରେ ଯାହାକୁ ଦେଖୁଛନ୍ତି ସେ ହେଲେ ଶାନ୍ତି ଦେବୀ, କିନ୍ତୁ ଟ୍ୱିଷ୍ଟ ହେଲା କି ଏହା ତାଙ୍କର ପୂର୍ବଜନ୍ମ। ୟେସ୍, ତାଙ୍କର ପୂର୍ବ ନାମ ଥିଲା ଲୁକ୍ତି ଦେବୀ, ଯିଏ 9 ବର୍ଷ ତଳେ ଏକ ନବଜାତ ଶିଶୁକୁ ଜନ୍ମ ଦେଇ ମଥୁରାରେ ସ୍ୱାମୀ କେଦାରନାଥଙ୍କୁ ଛାଡ଼ି ଚାଲି ଯାଇଥିଲେ। ଲୁକ୍ତି ଦେବୀଙ୍କର ପୂର୍ବ ଜନ୍ମରେ ଶାନ୍ତି ଦେବୀ ମାତ୍ର 4 ବର୍ଷ ବୟସରେ 1930ରେ ନିଜ ପୂର୍ବ ଜନ୍ମର ସବୁ କଥା କହିଥିଲେ ଓ ଏହା ତାଙ୍କ ଶିକ୍ଷକଙ୍କ ଦ୍ୱାରା ସତ ପ୍ରମାଣିତ ମଧ୍ୟ ହେଲା। ଫ୍ୟାକ୍ଟ ନମ୍ବର 2। ଦାନ୍ତର ସମସ୍ୟା ନେଇ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଆନ୍ତି। କ'ଣ ଆପଣ ଜାଣନ୍ତି? ଏହା 7000 ଖ୍ରୀଷ୍ଟପୂର୍ବେ ଇଣ୍ଡସ୍ ଭ୍ୟାଲିରେ ପ୍ରାକ୍ଟିସ୍ କରାଯାଇଥିଲା, ଯାହାକି ଇଣ୍ଡିଆରେ ଥିଲା। ଯଦି ଆପଣ ଭାରତୀୟ ଭାବରେ ଗର୍ବିତ ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଡେଣ୍ଟିଷ୍ଟ୍ରି ପ୍ରଥମେ ଭାରତୀୟମାନେ ହିଁ ବିଶ୍ୱକୁ ପ୍ରଦାନ କରିଥିଲେ। ଫ୍ୟାକ୍ଟ ନମ୍ବର 3। ପୃଥିବୀର ଅର୍ବିଟ୍ ସମ୍ବନ୍ଧରେ କି ଏହା ସୂର୍ଯ୍ୟ ଚାରିପାଖେ ବୁଲିବା ପାଇଁ 365 ଦିନର ସମୟ ଲାଗେ। ଏହା 600 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟ ସିଦ୍ଧାନ୍ତର ଏକ ପୁସ୍ତକରେ ବା ଏକ ଗ୍ରନ୍ଥରେ ଲେଖା ହୋଇଥିଲା। ଟେସ୍ଲା କ'ଣ ଫାଷ୍ଟ ଇ କାର୍? ନା ସାଙ୍ଗମାନେ, ଏହାର କେତେ ବର୍ଷ ତଳେ ଇ କାର୍ର ଉଦ୍ଭାବନ ହୋଇସାରିଥିଲା। ଟେସ୍ଲାଠୁ ବି ଭଲ ଲାଗୁଥିଲା ନା ଏ କାର୍? ଦେଖନ୍ତୁ ଭିଡ଼ିଓରେ। ଏହିଭଳି କିଛି କାର୍ ଯାହାକି ଟେସ୍ଲା ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ କାର୍କୁ ବୁଷ୍ଟ ଦେବା ପାଇଁ ଉଦ୍ଭାବନ କରାଯାଇଥିଲା, କିନ୍ତୁ କୌଣସି ତ୍ରୁଟିପୂର୍ଣ୍ଣ କାରଣ ସକାଶେ ଏଥିରେ ସମସ୍ୟା ଦେଖାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ହେତୁ ବହୁ ପ୍ରକାର ଅଘଟଣ ଘଟୁଥିଲା, ଯାହା ଯୋଗୁଁ ଏହାକୁ ଜର୍ମାନୀରେ ବ୍ୟାନ୍ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 5। ଗୁଗଲ ଯାହା ବିନା ଅନ୍ୟ ଗତି ନାହିଁ। ଆଜ୍ଞା ହଁ, ଆଜିର ଏଇ ମଡର୍ନ ଟାଇମ୍ରେ ଗୁଗଲ ବିନା ଅନ୍ୟ ଗତି ନାହିଁ। ଯାହା ଯେତେବେଳେ ତାର ଇନିସିଆଲ ଷ୍ଟେଜରେ ଥିଲା, ଯେତେବେଳେ ତାର ଟେଷ୍ଟିଂ ଫେଜ୍ରେ ଥିଲା, ସେତେବେଳେ ଗୁଗଲରେ କ'ଣ ସର୍ଚ୍ଚ କରାଯାଇଥିଲା? ଯେତେବେଳେ ତାର ଟେଷ୍ଟିଂ ପିରିୟଡ଼ରେ ଥିଲା, ଗୁଗଲରେ ଜିୟରହାର୍ଡ କ୍ୟାସ୍ପର ସର୍ଚ୍ଚ କରାଯାଇଥିଲା। ଏହିଭଳି କିଛି ନୂଆ କଥା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଟିଭି।